ଆଉ ବହୁତ ଅନୁଭୂତି ଏଇଠି ଏଇଠି ତ ମୁଁ ରାତି ଅନିଦ୍ରା ହେଇକି ନାଟ ଦେଖିଛି, ଯାତ୍ରା ଦେଖିଛି, ଜୟଦୁର୍ଗା ମହାନଗରୀ ଚାଟ ଖାଇ ଖାଇ ପଡ଼ିଛି, ଏଠି ରାନ୍ଦୋଳି ଖେଳିଛି, ଏଠି ମହାଲକ୍ଷ୍ମୀ ଜନତାର ଜନତା ଆମ ଭଳି ଜନତା ବ୍ୟାଣ୍ଡ ଥିଲା ବହୁତ ନଟର ନାଚ ବି କରିଛି, ଡ୍ୟାନ୍ସ ବି କରିଛି, ରସାଡ଼ିରେ ଏନ୍ଜୟ କରିଛି, ସବୁ ମେମୋରିଜ ଫ୍ଲାସ୍ ବ୍ୟାକ୍ ଭଳିଆ ସାମ୍ନାକୁ ଆସିଯାଉଛି, ଛୋଟବେଳର କଥା ଏଇମାନେ ହିଁ ମୋତେ ପଢ଼େଇଛନ୍ତି, ଏଇଠି ଯେଉଁମାନେ ବସିଛନ୍ତି ଏମାନେ ସମସ୍ତେ ମୋ କ୍ୟାରିୟର ଗ୍ରୋଥରେ ଏଇମାନଙ୍କୁ ମୁଁ ଦେଖି ଦେଖି ପଢ଼ୁଛି, ଏମାନଙ୍କ ଆଶୀର୍ବାଦ ଯଥିଲା ଯେତେବେଳେ ମୋ ଫ୍ୟାମିଲି ମେମ୍ବର ତାଙ୍କ ଆଶୀର୍ବାଦ, ଯେଉଁମାନେ ସବୁ ବଡ଼ ଭାଇ ଦାଦା ଏମାନଙ୍କ ଆଶୀର୍ବାଦରେ ମୁଁ ଆଗକୁ ଆସିଛି, ଆଜି ଯେଉଁଠି ବି ପହଞ୍ଚିଛି ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ବହୁତ ଗୁଡ଼ିଏ ଡିବେଟ୍ରେ ପାର୍ଟିସିପେଟ୍ କରିଛି, ଜନମୋର୍ଚ୍ଚକୁ ଯାଇଛି, ବଟ୍ ଆଜି ମୋ ଛାତି ଖର୍ଦଳ ହେଉଛି, ଏଥିପାଇଁ ମୋତେ ଅର୍ଭସ ଲାଗୁଛି ଯେ ମୁଁ ମୋ ସାହି ଏଇଟା ମୋ ବଜାର, ମୁଁ ଏଇ ବଜାରର ପୁଅ, ମୁଁ କ'ଣ କରିବି, ଆଜି ଲକ୍ଷ୍ମୀ ପୂଜା ଇଏ ପ୍ରତିଟି ଢେଙ୍କାନାଳିଆଙ୍କର ଇଏ ଅସ୍ମିତା, ଇଏ ଆମ ପରିଚୟ, ଇଏ ଆମ ଗର୍ବ ଗୌରବ, ଇଏ ଆମ ଭାବାବେଗ, ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନଥିଲେ ହୁଏତ ମୁଁ ଆଜି ଯେତିକି ବାଟ ଆସିଛି ସେତିକି ବାଟ ଆସିପାରିନଥାନ୍ତି। ମୁଁ ଗୋଟେ ଇନ୍ସିଡେଣ୍ଟ କହୁଛି, କହିଲେ ସାମ୍ପ୍ରଦାୟିକ ସଦ୍ଭାବ କଥା, ମୁଁ ଫାର୍ଷ୍ଟ ଆର୍ଟିକଲ ସାମ୍ପ୍ରଦାୟିକ ସଦ୍ଭାବକୁ ନେଇକି ମୁଁ ଲେଖିଥିଲି, ସମ୍ବାଦ ପାଇଁ ପବ୍ଲିସ୍ ହେଇଥିଲା, ଆଣ୍ଡ ଷ୍ଟେଟମେଣ୍ଟ ପବ୍ଲିସ୍ ହେଇଥିଲା, ତାପରେ ମୋତେ ଜବ୍ ମିଳିଥିଲା, ଏବଂ ଏଇଠି ସୁଲତା ମ୍ୟାଡ଼ାମ୍ ଅଛନ୍ତି, ମୋର ଫାର୍ଷ୍ଟ ଡିବେଟ୍ ବି ସୁଲତା ମ୍ୟାଡ଼ାମ୍ଙ୍କ ସହିତ ଥିଲା, ମୁଁ ଯେତେବେଳେ ଓଟିଭିରେ ଥିଲି ମୋର ଫାର୍ଷ୍ଟ ଡିବେଟ୍ ସୁଲତା ମ୍ୟାଡ଼ାମ୍ଙ୍କ ସହିତ ଥିଲା, ଏବଂ ଫାର୍ଷ୍ଟ ପଲିଟିକାଲ ଡିବେଟ୍ ମ୍ୟାଡ଼ାମ୍ଙ୍କ ସହିତ, ମ୍ୟାଡ଼ାମ୍ଙ୍କ ସହିତ ବହୁତ ଆଗ୍ରହ କରିଛୁ, ଏବଂ ତାଙ୍କ ସହିତ ମୁଁ ଷ୍ଟେଜ୍ ସେୟାର କରୁଛି, ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଷ୍ଟେଜ୍ ସେୟାର କରୁଛି, ମୁଁ ନିହାତି ପ୍ରାଉଡ଼୍ ଫିଲ୍ କରୁଛି ଯେ ଏତେ କମ୍ ସମୟରେ ଯେତେବେଳେ ଏଇଠି 50 ବର୍ଷ ପୂର୍ତ୍ତି ପାଳନ ହେଉଥିଲା, ବୋଧ ହୁଏ ମୁଁ ପ୍ଲସ୍ ଟୁ ପଢ଼ୁଥିଲି, ଏଇଠି ଫଙ୍କସନ୍ ହେଉଥିଲା, ଗେଷ୍ଟମାନେ ଅତିଥିମାନେ ଆସୁଥିଲେ, ଆମକୁ ବି ପ୍ରାଉଡ଼୍ ଫିଲ୍ ହେଉଥିଲା, ଆମେ ବି କହୁଥିଲୁ ଅନ୍ୟମାନଙ୍କୁ ଆମ ସାଙ୍ଗରେ ଆମ ବଜାର 50 ବର୍ଷ ପାଳନ କରୁଛି, ଆମ ବଜାର ବି ଚାନ୍ଦି ମେଢ କରିବ, ଆମ ବଜାର ଆଣୁଛି ବ୍ରହ୍ମପୁରରୁ ଆଣୁଛି, ବିଶାଖପାଟନାରୁ ଆଣୁଛି ବ୍ୟାଣ୍ଡ, ଆମ ତମ ବଜାରକୁ ଟପିଯିବ, ଆଣ୍ଡ ବିଲିଭ୍ ବି ବିଶ୍ୱାସ କରନ୍ତୁ ଆମେ ଯେଉଁଠି ବି ଢେଙ୍କାନାଳ ଏକାଠି ହେଉ ପ୍ରଥମ ଟପି ଲକ୍ଷ୍ମୀ ପୂଜା ଥାଏ, ଏବଂ ଏଇଆ ଡିସ୍କସନ୍ ହୁଏ ଯେ ଏଥର ଲକ୍ଷ୍ମୀ ପୂଜାରେ ଆସୁଛୁ ନା ନାହିଁ, ଇଏ ଗୋଟେ ସମସ୍ତଙ୍କୁ ଯୋଡ଼ିବାର ଗୋଟେ ବଡ଼ ମାଧ୍ୟମ ହେଉଛି ଲକ୍ଷ୍ମୀ ପୂଜା, ଆପଣ ଦେଖନ୍ତୁ ଏଠି ଯେଉଁମାନେ ଅଛନ୍ତି ଛୁଟିରେ କିଏ ବିଦେଶରୁ ଆସୁଛନ୍ତି, ହାଇଦ୍ରାବାଦ, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ ସବୁରୁ ଆସୁଛନ୍ତି ଲକ୍ଷ୍ମୀ ପୂଜା, ଇଏ ଗୋଟେ ଗେଟ୍ ଟୁଗେଦରର ଇଏ ଗୋଟେ ଆମ ଅସ୍ମିତାର ବଡ଼ ପରିଚୟ, ଏବଂ ଯଦି ଇଏ ବଜାରର ଇଏ ସାହିର ଏ ଜିଲ୍ଲାର ଏ ସହରର ଡେଭଲପମେଣ୍ଟରେ ବିକାଶରେ ମୁଁ ଯଦି ଗୁଣ୍ଡୁଛି ମିଶା ଭଳି ମୋର ଟିକେ ବି କଣ୍ଟ୍ରିବ୍ୟୁସନ୍ ରହିବ, ଆଇ ୱିଲ୍ ମୋର ଦ୍ୟାନ୍ ଦି ହାପି, ମୁଁ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି ଯେ ଏଠି ଯେଉଁମାନଙ୍କ ଭିତରେ ଅଛନ୍ତି ଆମ ଭିତରେ ମତାନ୍ତର ରହୁ କିନ୍ତୁ ମନାନ୍ତର ନ ରହୁ, ଏବଂ ଏ ସାହିର ବିକାଶ ହେଲେ ଏ ବଜାରର ବିକାଶ ହେବ, ଏ ବଜାରର ବିକାଶ ହେଲେ ଏ ସହରର ବିକାଶ ହେବ, ଆଉ ସହରର ବିକାଶ ହେଲେ ଜିଲ୍ଲାର ବିକାଶ ହେବ, ଏବଂ ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। 2 ବର୍ଷ ପରେ ପରେ କୋଭିଡ଼ ପରେ ପରେ ଲକ୍ଷ୍ମୀ ପୂଜା ହେଉଛି, ଏତେ ଜନସମାଗମ, ଆମ ବହୁତ ଦିନ ପରେ ମୁଁ ଆସୁଛି, ଏବଂ ପ୍ରତିବର୍ଷ ମୁଁ ଆସେ, କେବେ ମିସ୍ କରେନି ଲକ୍ଷ୍ମୀ ପୂଜା, ଯେତେବେଳେ ବି ଆସେ ବୁଲେ ପୁରା ଦିନକୁ ମନେ ପକାଏ, ସ୍ମୃତି ମନେ ପଡ଼େ, ଆପଣମାନଙ୍କର ଯେଉଁମାନେ ବି ଆଗରେ ବସୁଛନ୍ତି ସମସ୍ତଙ୍କର, ମୋ କ୍ୟାରିୟର ପ୍ରତି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ଫ୍ୟାମିଲି ମେମ୍ବର ଅଛନ୍ତି ଏଠି, ଯେଉଁମାନେ ଅଛନ୍ତି ତାଙ୍କୁ ଛୋଟବେଳୁ ଦେଖି ଦେଖି ମୁଁ ବଡ଼ ହେଇଛି, ସେମାନଙ୍କ ଆଶୀର୍ବାଦ, ଦାଦା ଭାଇ, ବଡ଼ ଭାଇ, ସାନ ଭାଇ ସମସ୍ତେ ଏଠି ଅଛନ୍ତି, ସେମାନଙ୍କୁ ଦେଖିକି ମୁଁ ବଡ଼ ହେଇଛି, ଆଉ ମୁଁ ଗ୍ରେଜୁଏଟ୍ ସମସ୍ତଙ୍କ ପାଖରେ ଏ ବଜାର ପାଖରେ, ସାହି ପାଖରେ, ଏ ଜିଲ୍ଲା ପାଖରେ, ଏ ସହର ପାଖରେ, ଯେ ଏ ମାଟି ପାଇଁ, ଏ ବଜାର ପାଇଁ, ଏ ସହର ପାଇଁ ମୁଁ ଆଜି କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛି, ଆହୁରି ବହୁତ କିଛି କରିବାର ଅଛି, ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦରକାର, ମୁଁ ପୁରା ସିଓର ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ଅଛି, ଆଉ ତାକୁ ନେଇକି ଆଗକୁ ବଢ଼େଇବି। ପୁଣି ଥରେ କହୁଛି, ଏ ବଜାର ପାଇଁ, ଏ ସହର ପାଇଁ, ଏ ଜିଲ୍ଲା ପାଇଁ ଯଦି ଗୁଣ୍ଡୁଚି ମୂଷା ହେଇକି ମୁଁ କଣ୍ଟ୍ରିବ୍ୟୁସନ୍ କିଛି ବି କରିପାରିବି, ତାହେଲେ ସେଇଟା ମୋ ପାଇଁ ବଡ଼ ଜିନିଷ। ଦେଢ଼ କ୍ୱିଣ୍ଟାଲ ଚାନ୍ଦିର ମେଢ ଆଉ ଲକ୍ଷ୍ମୀ ବଜାରରେ ଆମେ ମୁଁ ଦେଖିଲି ବହୁତ ଶୃଙ୍ଖଳିତ ଭାବରେ ମାଆଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଆମେ ସମସ୍ତେ ଯେତେବେଳେ ସ୍ୱାଧୀନତାର 75 ବର୍ଷ ଆଜାଦିକା ଅମୃତ ମହୋତ୍ସବ ଆମେ ସେଲିବ୍ରେସନ୍ କରୁଛୁ, ସେତେବେଳେ ଢେଙ୍କାନାଳ ଲକ୍ଷ୍ମୀ ବଜାରର ଲକ୍ଷ୍ମୀ ପୂଜା କମିଟି ଯେଉଁମାନେ ସିଏ ମଧ୍ୟ 75 ବର୍ଷ ସେଲିବ୍ରେସନ୍ କରୁଛନ୍ତି, ସୁନ୍ଦର ଭାବରେ ମେଢ କରୁଛନ୍ତି। ବହୁତ ଦେଖିକି ଖୁସି ଲାଗିଲା ଯେ ଆଜି 75 ବର୍ଷ ପରେ ଆସି ପହଞ୍ଚିଛି ଲକ୍ଷ୍ମୀ ବଜାରର ପୂଜା, ତ ସେଥିପାଇଁ ଆମର ସେ କମିଟିର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଏବଂ ଏହି ପୂଜାଟି ଏତେ ଶାନ୍ତି ଶୃଙ୍ଖଳାର ସହିତ ହେଉଛି ସେଇଟା ହେଉଛି ସବୁଠୁ ତା'ର ବଡ଼ ବିଶେଷତ୍ୱ।
ତା ସାଙ୍ଗରେ କାହିଁକିନା 2 ବର୍ଷ ପର୍ଯ୍ୟନ୍ତ କରିନେ ସେମାନେ ଭକ୍ତମାନେ ଆସିପାରୁଥିଲେ ଭୋଗ କରିପାରୁ ପୂଜା ଭୋଗ କରିପାରୁଥିଲେ ଏ ବର୍ଷ ପୂଜାକୁ ଭୋଗ କରୁଛନ୍ତି ଏବଂ ପ୍ରଥମ ଦିନ ଯେତେବେଳେ 100 ବର୍ଷ ଆଗରୁ ହେଉଥିଲା ଏତେ ଲୋକ ସେମାନେ କରୁଛନ୍ତି 2-4 ଦିନ ହୁଅନ୍ତିନି କିନ୍ତୁ ଏଇଟା ପୂଜା ପ୍ରଥମ ଦିନ ହିଁ ଭିଡ଼ ଚାଲିଛି ବଜାରରେ ଚାଲି ହେଉନି ଏତେ ଭିଡ଼ ଚାଲିଛି ଏବଂ ଆଗକୁ ଆହୁରି ବହୁତ ଭିଡ଼ ହେବ ଯେଉଁଟାକି ମାନେ ଟ୍ରାଫିକ୍ ସେ ଆସିପାରେ କିନ୍ତୁ ଭିଡ଼ ବହୁତ ହେବାର ଆଶା କରୁଛୁ ଏବଂ ବହୁତ ବଢ଼ିଆ ହେବ।